ହର ହର ମହାଦେବ, ଜୟ ଶମ୍ଭୁ, ହର ହର ମହାଦେବ। ଦେଖନ୍ତୁ, ଏଇଠାରେ ରହିଛି ବାବା ଧବଳେଶ୍ୱରଙ୍କର ବଟବୃକ୍ଷ। ଏଇ ବୃକ୍ଷରେ ଆପଣଙ୍କର ଯାହା ମାନସିକ ଥିବ, ଏଇଠି ବାବାଙ୍କ ନାମରେ କପଡ଼ା ବାନ୍ଧିଲେ ତାହା ପୂରଣ ହୋଇଥାଏ। ବହୁତ ସାରା କେମିତି ଆଜ୍ଞା। ଏଇଠି ଆମର ନନା ଅଛନ୍ତି, ନନାଙ୍କୁ ଟିକେ ପଚାରିବା ବାବାଙ୍କର ନାମ କାହିଁ ଧବଳେଶ୍ୱର ହେଇଛି। ଆଜ୍ଞା ନମସ୍କାର। ଜୟ ବାବା ଧବଳେଶ୍ୱର। ବାବାଙ୍କର ନାମ ଏଥିପାଇଁ ପ୍ରକାଶ ଯେ ବାବା କଳା ବୃଷଭକୁ ଧଳା କରିଥିଲେ ବୋଲି ତାଙ୍କର ପରିଚୟ ରହିଛି। ବାବା ଧବଳେଶ୍ୱର ବାବା ଚୋରକୁ ସାହାଯ୍ୟ କରି ତାଙ୍କର ନାମକୁ ପ୍ରଖ୍ୟାତ କରିଥିଲେ। ଚୋରର ମାନେ କ'ଣ? ଏକଦା ଏକ ବାଟୋଇ ଯାଉଥିଲା, ବାଟରେ ସେ ଗୋଟେ କଳା ବଳଦ ଦେଖିକିନା ତାକୁ ଲୋଭ ହେଲା। ଆଜ୍ଞା ଆଜ୍ଞା ଲୋଭଗ୍ରାସରେ ସେ ତାକୁ ଚୋରି କରି ନେଇ ଆସିଲା। ଯାହାର ହେଇ ସେ ବଳଦ, ସେ ରାତିରେ ଖୋଜିଲା। ତେଣୁକରି ସିଏ ଯେତେବେଳେ ଖୋଜିଲା, ଏ ବଳଦ ନ ମିଳିଲା। ଖୋଜି ଖୋଜି ଆସିଲା, ଏଇ ନଈ ପଠା ମଝିରେ ପହଞ୍ଚିଗଲା। ନଈ ପଠା ଯେତେବେଳେ ନଈ ପ୍ରଖର ପାଣି, ସିଏ ଗାଈକି ତାର ପହଁରିକି ନେଇ ପଳେଇ ଆଇଲା। ଠାକୁରଙ୍କ ଦୟାରୁ ମନ୍ଦିର ଭିତରେ ପୁରେଇ ଦେଲା। କହିଲା, ପ୍ରଭୁ, ମୁଁ ଚୋରି କରି ଗୋଟେ ଜିନିଷ ନେଇଯାଇଛି, ଭୁଲ ଲୋଭ ବଶତ ପଡ଼ିଯାଇଛି। ତେଣୁକରି ଯଦି ମୋତେ ସେ ଗାଁ ଲୋକମାନେ କିଏ ଦେଖିନେବେ କି ଭଲ ମନ୍ଦ କହିବେ, ମୋତେ ବାଡ଼େଇକି ମାରିଦେବେ। ମୁଁ ଏଇଠି ଆପଣଙ୍କ ପାଖରେ ଶରଣରେ ରହିଲି। ଯଦି ସେ ଆପଣ ମୋତେ ରକ୍ଷା ନ କରିବେ, ତାହେଲେ ମୁଁ ମୋର ଜୀବନଟାକୁ ଏଇଠି ସମର୍ପିତ ହାରିଦେବି। ସେଠୁ ଗାଁ ବାଲା ଆସି ପହଞ୍ଚିଗଲେ ପଠା ଭିତରେ। ଗାଁ ବାଲା ପଚାରିଲେ, ତୁ ଚୋରି କରିଛୁ? ନା, ନାଇଁ, ବଳଦ ଚୋରି କରିନି। ସେତିକି ବେଳକୁ ମନ୍ଦିର ଭିତରେ ସେ ଗାଈଟା ଅଛି, ସିଏ ରଡ଼ି ଛାଡ଼ିଲାଣି। ଚୋର ଲୋକ ଭାବିଲେ ଏ ପ୍ରକୃତି ଚୋରି କରିଛି। ସେଠୁ ସାଧୁ ଭିତରେ ଭଗବାନ ପହଞ୍ଚିଲା। ଆରେ, କ'ଣ ହେଇଛି? ନା ଆଜ୍ଞା, ଇଏ ଆମର ଚୋରି କରିଛି ଧଳା କଳା ବଳଦ। ଠିକ୍ ଅଛି, ଚୋରି କରିଥିବ କଳା ବଳଦ, ତୁ ତୋର ନେଇଯିବୁ, ତାକୁ ଦଣ୍ଡ ଦିଆଯିବ। ମନ୍ଦିର ଦ୍ୱାର ଖୋଲା ହେଲା। ମନ୍ଦିର ଦ୍ୱାର ଥିଲା ପୂର୍ବ ମୁଖା, ତା ମନକୁ ବୁଲିଗଲା, ପଶ୍ଚିମ ମୁଖା ହେଇଗଲା। ଦ୍ୱାର ଖୋଲିଲା ବେଳକୁ ଫର ଫର ଧଳା ବାଛୁରୀ ବାହାରି। ଚୋର ଆଶ୍ଚର୍ଯ୍ୟ, ମାଲିକ ଆଶ୍ଚର୍ଯ୍ୟ, ସାଧୁ ଗାୟବ। ଜୟ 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 ଶମ୍ଭୁ, ହର ହର ମହାଦେବ। ସେଥିପାଇଁ ପ୍ରଭୁଙ୍କର ନାମକରଣ କଳା ବଳଦକୁ ଧଳା କରିଲେ ବୋଲି ତାଙ୍କର ନାମ ହେଲା ଧବଳେଶ୍ୱର। ଚୋର ହଉ ସାଧୁ ହଉ ପଛେ ବିଚାର, ବିପଦରେ ପଡ଼ିଥିଲେ କରିବେ ଉଦ୍ଧାର, ତାଙ୍କର ନାମ ହେଲା ଧବଳେଶ୍ୱର। ହର ହର ମହାଦେବ।